ସେମାନେ ହେଭି ୱେଟ୍ ନେତା ହୁଅନ୍ତୁ ବା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହୁଅନ୍ତୁ ବା ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ହୁଅନ୍ତୁ, ଆମେ ଲିଷ୍ଟ କନ୍ସର୍ନ ଦେବା ଉଚିତ। ଆମେ ସିମ୍ପଲି ବିକଜ୍ ଆଇ ଆମ୍ ଆନ୍ ଆଡ଼ଭୋକେଟ୍, ଆଇ ହାଭ୍ ଗଟ୍ ଅଲ୍ ଫେଥ୍ ଅନ୍ ଜୁଡ଼ିସିଆରି। ଏବଂ ମୁଁ ମଧ୍ୟ ଆଗରୁ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଥିଲି, ମୁଁ ମଧ୍ୟ ଏମିତି ମକଦ୍ଦମା କେତେ ଡିସାଇଡ଼୍ ମଧ୍ୟ କରିଛି, ତେଣୁ ସେ ଦୃଷ୍ଟିରୁ ମୋତେ ଆଦୌ ଭୟ ତାଙ୍କୁ ନାହିଁ। ମୋ ଝିଅ ରୋନାଲି ବେହେରା ସେ ଗତ 3/3/2021 ସେ ଶଶିଭୂଷଣ ବେହେରା ଯିଏ ବର୍ତ୍ତମାନ କେନ୍ଦ୍ରାପଡ଼ାର ବିଧାୟକ, ତାଙ୍କ ପୁଅ ସତ୍ୟପ୍ରକାଶ ବେହେରାକୁ ବାହାଘର ହୋଇଥିଲା। ସେଇଟା ଭୁବନେଶ୍ୱର କ୍ରିଷ୍ଟାଲ କଲୋନୀ ବୈଦିକ ରୀତି ଅନୁସାରେ ବିବାହଟା ହୋଇଥିଲା। ଆଚ୍ଛା, ବିବାହର ପରେ ଆମେ ଭାବିଲୁ ମୁଁ ଝିଅକୁ ବାହାରି ଯାଇଥିଲୁ ସେ ସୁଖରେ ରହିବି ବୋଲିକି। ମୁଁ ସେତେବେଳେ ଆକ୍ଚୁଆଲି ସେମାନଙ୍କ କ୍ୟାରେକ୍ଟର ଭଲ ମନ୍ଦ ଏ କଥା ଚିନ୍ତା କରିନଥିଲି, କାହିଁକି ଯେ ଭାବିଲି ଗୋଟେ ଭଲ ପରିବାର ହୋଇଥିବ। ଯେମିତି ମୋ ପରିବାରଟା ମୁଁ ଜଣେ ମାଷ୍ଟର ଥିଲି ହେଲା, ମୁଁ ଛୁଆଙ୍କୁ ଯେଉଁ ଶିକ୍ଷା ଦେଇଛି ବୋଲେ ସେମାନେ ସବୁ କରୁଥିବେ। ସେ ଯାହା ହଉ, ବିଶେଷ ଭାବରେ ମୁଁ ଅନୁସନ୍ଧାନ ନକରି ମୁଁ ଝିଅକୁ ବାହାଘର କରିଦେଲି। ବାହାଘର 15-20 ଦିନ ପରେ ସେମାନେ 10-12 ଦିନ ପରେ ମୁଁ ଆମ ଘରକୁ ନେଉଟାଣି ଆସିଲେ। ନେଉଟାଣି ଆସିଲା ବେଳକୁ ସେମାନେ ପ୍ରଥମେ ତାର ଶାଶୁ ସିଏ କହିଲା ଯେ ତୁ ମାଆ ଯଦି ଯାଉଛୁ ଯେତେବେଳେ ତୁ ତୋର ପୁରୁଣା ସୁନା ସବୁ ନେଇକି ଆସିବୁ। ଇଏଠୁ ଆସି ଘରେ କହିଲା କହିଲା ପୁରୁଣା ସୁନା ମାଆ ସେ ମୋତେ ମାଗୁଛନ୍ତି ଦେବା ପାଇଁ। ତା ମାଆ କହିଲା ଆରେ ସେ ପୁରୁଣା ସୁନାଟା ମୁଁ ଆମେ ଭାଙ୍ଗି ଦେଇକିରି ତୋ ପାଇଁ ନୂଆ ସୁନା କରିଛୁ, ଆଉ ପୁରୁଣା ସୁନା ଆସିବ କେଉଁଠୁ। ଏଇ କଥା ଜାଣିଲେ ତାଙ୍କୁ କହିଲା, ସିଏକୁ ଗାଳି କଲେ, କହିଲେ କ'ଣ ତୋର ଘରେ ତୁମ ଘରେ କ'ଣ ଜାଣିନାହାନ୍ତି ଅଶିକ୍ଷିତ ଘର, ସେ ତୋ ବାପା ତ ମାଷ୍ଟର ଥିଲା ଆଉ ସେ ଦେଇ ଆମକୁ ଦେଇଦେବା କଥା। ହଁ, ତାପରେ ପରେ ତାକୁ ଗାଳି ଫୋର୍ତ କଲେ, ଇଏ କଲେ ସିଏ କଲେ, ତାପରେ ଗ୍ରାଜୁଆଲି ଷ୍ଟାର୍ଟେଡ୍ ଟର୍ଚରିଂ ଘର କ'ଣ। ନା, ସିଏ ଇନିସିଆଲି ଆମର ଯେଉଁ ନେଗୋସିଏସନ୍ ଆରମ୍ଭ ହେଲା, ସେମାନେ ମନା କରିଥିଲେ ଯେ ଆମ ଘରକୁ କିଛି ଆଣିବନି, କାଠ ଜିନିଷ ଫଞ୍ଚ କିଛି ଆଣିବନି, ଏଇ କଥା କେବଳ କହିଥିଲେ। କାହିଁକି କହିଥିଲେ, କହିଲେ ଆମ ନବୀନ ନିବେଶ ପାଖରେ ମୁଁ ଆମ କ୍ୱାର୍ଟର୍ଟା ଲୋକ ଦେଖିଲେ ଖରାପ ଭାବିବେ, ଆଣିବେନି। ଆମେ ବି ଟିକେ ଖୋଜିଥିଲୁ କିନ୍ତୁ ଯାହା ହଉ, ସେମାନେ ଗୋଟେ ଡାଉରିଲେସ୍ ବାହାଘରଟା ମୁଁ ଝିଅକୁ ମୁଁ କରୁଛି, କାରଣ ଆଉ ଦୁଇଟା ଝିଅ ବାହାର କରୁଛି, ସେ ଡାଉରିଲେସ୍ ମଧ୍ୟ ଦେ ଆର୍ ହାଇ କ୍ୱାଲିଫାଏଡ଼୍ ଏବଂ ଦେ ଗଟ୍ ଅଲସୋ କ୍ଲାସ୍ ୱାନ୍ ଜବ୍ ଇନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତେଣୁ ମୁଁ ଭାବିଲି ଯେ ମୁଁ ତ ଭଲ ହେଲା ଆଉ କ'ଣ, ଏ ଝିଅଟା ମୋର ପି ଏଚ୍ ଡି କରୁଥିଲା ବାଣିବିହାରରେ, ତ ବାହାଘରଟା ଏଇ ହିସାବରେ ହେଇଗଲା। ହେଇଗଲା ପରେ କିନ୍ତୁ କଥା ହେଉଛି, ଲୋକ ସିନା ମୁହଁରେ ମନେ କରିଥିଲା ମୁଁ ଘରୁ କିଛି ଆଣିବିନି ବୋଲିକିରି, ନିଶ୍ଚୟ ଭାବରେ ମନେ କ'ଣ ଥିବ, ସେଟା ଆମେ ଜାଣିବାର ସ୍କୋପ୍ ବି କିଛି ନଥିଲା। ଏ ସୁନା ଗହଣା କଥା ଯେତେବେଳେ ଉଠିଲା ଆଣିବ ବୋଲିକିରି, ତ ମୁଁ ଇନିସିଆଲି ଚିନ୍ତା କଲି ଯେ ବୋଧ ହୁଏ ତାଙ୍କୁ ସେମାନଙ୍କ ମନରେ କିଛି ନେବା ପାଇଁ କି ବୋଧେ ଇଏ ଥିଲା। ସେ ଯାହା ହଉ, ସେତେବେଳେ ବାହାଘରରେ ଆମେ ଅନେକ ପଇସା ଖର୍ଚ୍ଚ କରିସାରିଥିଲୁ ନା, କିମ୍ବା କିଛି ନଥିଲା ସାଙ୍ଗେ ସାଙ୍ଗେ କିଛି ଦେବା ପାଇଁକି, ତେଣୁ ୟା ଭିତରେ ସେ କହିଲା ଭିତରେ ତାକୁ ବାହାଘର ଟର୍ଚର୍ କଲେ। ଟର୍ଚର୍ କଲା ପରକୁ ଇଆଡ଼େ ସବୁ କଥା ସବୁ କହନ୍ତୁ ତାକୁ, ତା ବାଦେ ସେ ଯେଉଁ ବାହାଘର ସମୟରେ ଯେଉଁ ଭିଡ଼ିଓ ବେଳା ସବୁ ଯାଇଥିଲେ ଫଟୋ ଉଠାଇବା ପାଇଁ, ଆମେ ଆମର ନେଇଥିଲୁ, ସେ ତାଙ୍କର ଆଣିଥିଲେ, ସେ ଆମ ଭିଡ଼ିଓ ପଇସା ଆମେ ଦେଇଛୁ, ସେ ଫଟୋଗ୍ରାଫି ଆମ ପାଇଁ କରିଛି, ସେ ହେଉଛି କଥା ଅଲଗା କଥା। ତାଙ୍କର ସେମାନେ ଯେ ଭିଡ଼ିଓ ଆଣିଥିଲେ, ସେମାନେ ଗୋଟେ ତାଙ୍କର ଝିଅ ଯିଏ ସେ ଡିମାଣ୍ଡ କଲା, କହିଲା ଯେ ତୁମ 2 ଲକ୍ଷ ଟଙ୍କା ତୁମ ଆମକୁ ଦିଅ। ଶଶୁବାବୁଙ୍କ ଝିଅ ମାନେ ଇଆର ଯିଏ ନଣନ୍ଦ ହେବ, ତାଙ୍କର ଝିଅ ହେଲା। ତ କଲାପରେ ଆମ ଚିନ୍ତା କଲୁ, ଆରେ ଫୋନ 2 ଲକ୍ଷ ଟଙ୍କା ତାଙ୍କ ଭିଡ଼ିଓ ବି ମାଗୁଛନ୍ତି, ମୋର ଆଶ୍ଚର୍ଯ୍ୟ କଥା। ସେ ଯାହା ହଉ, ଝିଅଟା କେମିତି ଭଲରେ ରହୁ ଏହା ଭାବିକିରି, ମୋ ପାଖରେ ଟଙ୍କା ନଥିଲା, ମୁଁ ସେ ମୋ ବଡ଼ ଜୁଆଙ୍କି ସାଙ୍ଗେ ସାଙ୍ଗେ ଖବର ଦିଆଗଲା, ସିଏ ତା ଝିଅର ଆକାଉଣ୍ଟକୁ, ତାଙ୍କ ଝିଅର ଆକାଉଣ୍ଟକୁ ଟଙ୍କା 60,000 ମଧ୍ୟ ଟ୍ରାନ୍ସଫର୍ କରିଦେଲା, 60,000 ହେଲା। ହେଲା ପରେ ମଧ୍ୟ ତେଣୁ ତାଙ୍କ ମନରେ କ'ଣ ଥିଲା କ'ଣ ନଥିଲା ଭଗବାନ ଜାଣିବେ, ସିଏ ପୁଣି ଏ ଝିଅକୁ ବଡ଼ ବଡ଼ ସେ ଟର୍ଚର୍ କରନ୍ତି ଆଉ କ'ଣ। 40 ଲକ୍ଷ ଟଙ୍କା ସେ କଥା ହେଉଛି, ଝିଅ କହୁଥିଲା କହିଲା ଯଦି ଏଇସବୁ ଝାମଲା ସବୁ ସୃଷ୍ଟି ହେଇଗଲା, କହିଲା ତୁ ଯଦି ଗାଁ ଯାଇ ଘରକୁ ଯାଉ, ଯଦି ଆସିବୁ ଆସିଲା ବେଳେ ତୁ 40 ଲକ୍ଷ ଟଙ୍କା ନେଇକି ଆସିବୁ। ଆଚ୍ଛା, ଏ କଥା କିଏ କହିଥିଲା ଝିଅକୁ? ସେଟା ତା ହଜବ୍ୟାଣ୍ଡ କହିଥିଲା, ହେଲା। ଏଇଆ କହିଲା ପରେ ସେ ଘରେ କହିଲା ଆମେ ତ ସାଇଲେଣ୍ଟ ହେଉ, ସେତେବେଳେ ତ ଝାମଲା ହେଲାଣି, ମୁଁ ମୋ ଝିଅକୁ ବି ନେଇ ଆସିଥିଲି ସେତେବେଳକୁ, କାହିଁକିନା ସେ ଦିନେ ରାତି 3 ବେଳକୁ ମୋତେ ଫୋନ୍ କଲା, କହିଲା ବାପା ମୋ ଲାଇଫ୍ଟା ସିକ୍ୟୁର ନୁହଁ। ସେ ଯେଉଁଦିନ ଫୋନ୍ କଲା ତାକୁ ସେଦିନ ରାତି 1 ବେଳ ପର୍ଯ୍ୟନ୍ତ ସେ ତାଙ୍କର ସେପାରେଟ୍ ଚାମ୍ବରକୁ ନେଇକି ସେପାରେଟ୍ ଘରକୁ ନେଇକିରି ତା ସାଙ୍ଗରେ କ୍ୟାରିକେଚର୍ କଲେ, ତାକୁ ଇଆଡ଼େ ସିଆଡ଼େ କଥା କହିଲେ, କାହିଁକିନା ଇଏ ଗୋଟେ ଆଲିଗେସନ୍ କରିଥିଲା ଯେ ତା ୟା ହଜବ୍ୟାଣ୍ଡର ଗୋଟେ ଏକ୍ସଟ୍ରା ମ୍ୟାରିଟାଲ୍ ରିଲେସନ୍ସିପ୍ ରହିଛି ବୋଲି, ଅନ୍ୟ ସ୍ତ୍ରୀ ଲୋକ ସହିତ ସମ୍ପର୍କ ଥିଲା, ତା ଅର୍ଥ ସେଇଆ, ଏକ୍ସଟ୍ରା ମ୍ୟାରିଟାଲ୍ ରିଲେସନ୍ସିପ୍ ମାନେ ସେଇଆ। ଏବଂ ଏଇ କଥାଟା ଇଏ ମନରେ ସନ୍ଦେହ କରିକି ସିଏ ମଧ୍ୟ ତା'ର ଗୋଟେ ରେକର୍ଡ଼ିଂ କରିଥିଲା ଯେ ଯାହା ସାଙ୍ଗେ କଥା ହେଉଛି କ'ଣ ହେଉଛି ବୋଲିକି, ସେ ରେକର୍ଡ଼ିଂଟା ଶୁଣିଲା ପରେ ସିଏ ତାଙ୍କ ଘରେ ବି କହିଲା, କହିଲା ଏ କଥା ଏମିତି ହେଉଛି, ଆଉ ସେ ରାତି 3 ବେଳକୁ 2 ବେଳକୁ 1:30 ବେଳକୁ ଘରକୁ ଆସୁଛନ୍ତି, ଆଉ ଏସବୁ କଥା ସିଏ ଟୋକାକୁ ପଚାରିଲେ, ଯେଉଁଦିନ ପଚାରିଲେ ସେଇ ସମସ୍ତେ ଥାଇକିରି, ତା ବାପା ମାଆ ଭାଇ ଭଉଣୀ ସମସ୍ତେ ଥାଇକିରି
ସେ କେଉଁଟା ପଚରାଉଚରା କଲେ ତ ପଚରାଉଚରା କଲା ପରେ ସିଏ ଟଙ୍କା ମଙ୍ଗିଲାନି ତାପରେ ସିଏ ନ ମଙ୍ଗିଲା କଲା ନା ମୁଁ ଏଟା କରିନି ବୋଲିକି ପୁଣି ୟା ଉପରେ ତାକୁ ଚାରିଶହ ଗାଳି ଫେରତ କଲେ ଆମେ କହିଲୁ ତୁ ମିଛ କଥା କହୁଛୁ ଆମ କହୁଛୁ ଢିଙ୍କ କହୁଛୁ ସେ କରି ପରିବାର ଲୋକ ସମସ୍ତେ ଥିଲେ କହୁଥିଲେ ଆଗ ସମସ୍ତେ ମାନେ କ'ଣ ଆଉ କ'ଣ ଏଇଟା ହେଲା ପରେ ମୁଁ ଝିଅକୁ ତିନିଟାରେ ନେଇ ଆସିଲି ସକାଳ ରାତି ତିନିଟାରେ ମୋତେ ଫୋନ୍ କଲା ମୁଁ ବଡ଼ି ସକାଳୁ ତା'ପରେ ନେଇ ଆସିଲି ଆଣିଲା ପରେ ତ ମୁଁ କହିକି ଆସିଥିଲି ଯେ ଗୋଟେ କାମ କର ଚାରି ପାଞ୍ଚ ମାସ ଖଣ୍ଡେ ପାଖାପାଖି ହେବ ମୋର ଏକ୍ଜାକ୍ଟ ହଁ ପାଞ୍ଚ ମାସ ପରେ ହେଲା ଏଇ ଯେଉଁ ବାହାଘର ହେଲା ବାହାଘର ପାଞ୍ଚ ଛଅ ମାସ ପରେ ଆମ ଘରକୁ ଆସିଲା ତାପରେ ସେ ତମ ପାଖରେ ଆସିଲା ମୁଁ ତାପରେ ଯେତେ ଫୋନ୍ କଲି ମୋ ଫୋନ୍ କିଏ ଉଠେଇଲିନି କିଛି ବୋଲି କିଛି କଲିନି ମୁଁ ବି ସେଥିରେ କହିକି ଆଣିଥିଲି ଯେ ଦେଖନ୍ତୁ ମୁଁ ତାକୁ ନେଇକି ଯାଉଛି ତାକୁ ନେଇକି ଜଗନ୍ନାଥ ମନ୍ଦିର ଟିକେ ଯିବା କଥାବାର୍ତ୍ତା ଟିକେ ହେବା ଆଉ ହେଲା ପରେ ଆପଣ ଟିକେ ପୁଅ ବୁଝାବୁଝି କରନ୍ତୁ ତାପରେ ମୁଁ ଫୋନ୍ କଲି ମୋ ଫୋନ୍ ଧରିଲିନି ଝିଅ ବି ଫୋନ୍ କରିଛି ଆମ ଘରେ ସମସ୍ତେ ବି ଫୋନ୍ କରିଛନ୍ତି ତମେ ଫୋନ୍ ନ ଧରିଲେ ତାପରେ କ'ଣ କେମିତି କରିବି ମୋର ଚିନ୍ତାରେ ପଡ଼ିଲି ଚିନ୍ତା ପଡ଼ିକି ଏଠୁ କ'ଣ କେମିତି କରିବି ଚିତ୍ତ ବାବୁ ଯିଏ ଚିତ୍ତ ମହାଦେବ କହୁଛି ସିଏ ମୋତେ ଏଇ ଯେଉଁ ଘଟଣା ଘଟିବା ଏଇ ଯେଉଁ ଏଫ୍ଆଇଆର୍ ମୁଁ କଲି ତା'ର ମାସେ ଆଗରୁ ସିଏ କହିଲେ ନାଇଁ ମୋର ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ତା ପୁଅ ସାଙ୍ଗରେ ଭଲ ସମ୍ପର୍କ ଆମର ଫ୍ୟାମିଲି ରିଲେସନ୍ସିପ୍ ଅଛି ମୋ ପୁଅକୁ ଯାହା କହିବି ସେ କଥା ମାନିଯିବ ମୁଁ ଭଲ କଥା ହେଲା ସିଏ କହିଲା ମୁଁ ସେ କଥା ଜାଣିଛି ଯୋଡ଼ିଏ କଥା ମୁଁ ଚାହୁଁଛି ତ ବର୍ତ୍ତମାନ ତ ତାଙ୍କ ଘରକୁ ଛାଡ଼ିବାଟା ମୋତେ ବିପଦ କାହିଁକି ଯେତେବେଳେ ଗୋଟେ ଏମିତି ଘଟଣା ଘଟିଗଲାଣି ଝିଅର ଲାଇଫ୍ ପ୍ରତି ମୋର ବିପଦ ଥାଇପାରେ ଯଦି ୱିଥ୍ ଅଲ୍ ସିକ୍ୟୁରିଟି ଟୁ ମାଇ ସାଟିସ୍ଫ୍ୟାକ୍ସନ୍ ଯଦି କିଛି ସେମିତିଆ ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ମୋ ଝିଅକୁ ମୁଁ ଛାଡ଼ିପାରେ ହେଲା ଆଉ ନାଇଁ ଯଦି ସେମାନେ ରାଜି ନ ହେବେ କିଛି ନ ହେବେ ତ ମାମଲା ତ କୋର୍ଟରେ ବର୍ତ୍ତମାନ ପେଣ୍ଡିଂ ଅଛି ତେଣୁ ଯାହା କୋର୍ଟରେ ଫଇସଲା ହେବ ସେଟା ମୁଁ ତାକୁ ରାଜି ହେବି ନା ସେଇଟା ମୋତେ ସେମାନେ ହେଭି ୱେଟ୍ ନେତା ହୁଅନ୍ତୁ ବା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହୁଅନ୍ତୁ ବା ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ହୁଅନ୍ତୁ ଆମେ ଲିଷ୍ଟ କନ୍ସର୍ନ ଅବାଉଟ୍ ଇଟ୍ ଆମେ ସିମ୍ପଲି ବିକଜ୍ ଆଇ ଆମ୍ ଆନ୍ ଆଡ଼ଭୋକେଟ୍ ଆଇ ହାଭ୍ ଗଟ୍ ଅଲ୍ ଫେଥ୍ ଅନ୍ ଜୁଡ଼ିସିଆରି ଏବଂ ମୁଁ ମଧ୍ୟ ଆଗରୁ ଜୁଡ଼ିସିଆରି ମାଷ୍ଟର ଥିଲି ମୁଁ ମଧ୍ୟ ଏମିତି ମକଦ୍ଦମା କେତେ ଡିସାଇଡ଼୍ ମଧ୍ୟ କରିଛି ତେଣୁ ସେ ଦୃଷ୍ଟିରୁ ମୋତେ ଆଦୌ ଭୟ ତାଙ୍କୁ ନାହିଁ ଆଦୌ ମୋତେ ଭୟ ତାଙ୍କୁ ନାହିଁ ତେଣୁ ଯାହା କୋର୍ଟ ଇଏ କରିବ ଉଲି ପ୍ଲେସ୍ କେସ୍ ପ୍ରପର୍ଲି ଏକଦମ ଭରସା ଅଛି ଅସୁବିଧା କିଛି ନାହିଁ ବର୍ତ୍ତମାନ ତାଙ୍କର ହେଉଛି ସେ ଯେହେତୁ ପ୍ରଭାବଶାଳୀ ଲୋକ ମାନେ ଝିଅ ଯେହେତୁ ବାଣୀବିହାରରେ ପାଠ ପଢୁଛି ଅନେକ ସମୟରେ ଭୁବନେଶ୍ୱର ଯିବାକୁ ପଡିବ ଏକ୍ଜାମ୍ ଦେବା ପାଇଁ ଝିଅର ଜୀବନ ପ୍ରତି ସେମିତି ବିପଦ ରହିଛି କି ଥାଇପାରେ ତା'ର ଯଦି ଅନସିନ୍ ମ୍ୟାଟର ତ ଔଷଧ ଆପ୍ରୁଭ ଇଣ୍ଡିଆ ତ ହୁଏ କିନ୍ତୁ କଥା ହେଉଛି ମୁଁ ଚିନ୍ତା କରିପାରୁନି ଯେ ଏ କଥା କାଳେ ଘଟିବ ଯଦି ବା ଘଟିବ ଆଉ ଏଇ ନିଶ୍ଚୟ ତାଙ୍କର ପ୍ରୋଚନାରେ ଘଟିବ ତେଣୁ ଦେଶ ହେଲେ ଲିଏ ବୋଲୁନି ଫ୍ୟୁଚର୍ ନାଇଁ ଏମିତି କିଛି ଦେଇନାହାନ୍ତି ଦେଇନାହାନ୍ତି ନାଇଁ ନାଇଁ କିଛି କିଛି ଧମକ ଦିଏ କିଛି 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 ଚାଲୁଛି ନାହିଁ କେବଳ ସେ ମୋ ପୁଅ ପାଖକୁ ଫୋନ୍ କରିଥିଲେ ମଝିରେ ଏଇ ଯେଉଁ ସେ ଯେଉଁ ତାଙ୍କ ଆମ ଇଆର ବର ଝିଅ ହେବ ସତ୍ୟପ୍ରକାଶ ହଁ ମୋ ପୁଅ ବର୍ତ୍ତମାନ ହିନ୍ଦୀରେ କରୁଛି ସରକାରୀ ଓକିଲ ଅଛି ତା ପାଖକୁ ଫୋନ୍ କଲା ଭାଇ ଆଉ ଗୋଟେ କାମ କରିବା ଆମେ ଟିକେ ସର୍ଟ ଆଉଟ୍ କରିଦେବା ଆଉ ଗୋଟେ ୱାନ୍ ଟାଇମ୍ ଟାଇମ୍ ସେଟେଲମେଣ୍ଟ କରିକି ଦୁଇ କରେ ସିଏ ଗୋଟେ କହିଲା କହିଲା ଯେ ଏଇ ସେଟେଲମେଣ୍ଟ ଭଲ ମନ୍ଦ କରିବା ବାପା ବୁଝିବେ ନା ମୋତେ କହିଲେ କ'ଣ ହେବ ହେଲା ହେଇକି ଚୁପଚାପ ରହିଲା ତାପରେ ମାନେ ସେ ଚାହୁଁଛନ୍ତି ଯେ ଆମେ ଝିଅଟାକୁ ଆଉ ନେବୁନି ଆଉ ଗୋଟେ ଡିଭୋର୍ସ ହେବ ଆଉ ସେଥିରେ ୱାନ୍ ଟାଇମ୍ ସେଟେଲମେଣ୍ଟ ଗୋଟେ କ'ଣ ହେବ ଯାହା ସେ ପେମେଣ୍ଟ କରିବେ କ'ଣ କରିବେ ଯେଉଁଟା ସାଧାରଣତଃ କ'ଣ କରିବେ ବୋଲି ଏଇଟା ନାଇଁ କାଲିର ନାହିଁ ଏଇଟା ହେଉଛି କ'ଣ ନା ଏଇ ଯେଉଁ କେସ୍ ଯେଉଁ ହେଲା କେସ୍ ପୂର୍ବରୁ ସେ ଟଙ୍କା ତା ପୂର୍ବରୁ ଗୋଟେ ଡିଭି ଆକ୍ଟରେ ମୁଁ କେସ୍ କରିଥିଲି ସେ ଡିଭି ଆକ୍ଟ କେସ୍ର ନୋଟିସ୍ ପାଇଲା ପରେ ସିଏ ମୋତେ କିଛି ତା ବାପା ମାଆ ନ କହିକିରି ସେ ଟୋକା ହେଇ ପୁଅ ଯାଇଥିଲା ମୋ ପୁଅ ପାଖକୁ ହିନ୍ଦୀ କାଟୁ ବରହମପୁର ପୋଲିସ ସହ ଯୋଗାଯୋଗ ହେଇଥିଲା ପୋଲିସ ତ କିଛି ନାହିଁ ସେ ଖାଲି ମୋତେ ପଚାରିଲେ ଆଜ୍ଞା କଥା ହେଲା ମୁଁ ସେ ଶଶୀ ବାବୁ ଇଏ ସେ ଆପଣ ଟିକେ ଯଦି ଏସବୁ କଥା ହେଲା ଆମକୁ ଟିକେ ଜଣେଇଥାନ୍ତି ମୁଁ ଆପଣଙ୍କୁ ଜଣେଇଛି ମୁଁ ତୁମକୁ ଜଣେଇଛି ଯେ ନାଇଁ ସିଏ ପ୍ରପର୍ଲି ଟୁ ମାଇ ସାଟିସ୍ଫ୍ୟାକ୍ସନ୍ ସେମାନେ ଇନ୍ଭେଷ୍ଟିଗେସନ୍ କରିବା କଥା ସେମାନେ କରୁଛନ୍ତି ହେଲା ସେଥିରେ ମୋର କିଛି କହିବାର ନାହିଁ କିଛି ନାହିଁ କାହିଁକିନା ଲ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ ପୁଣି ଗୋଟେ ଡ୍ୟୁ ପ୍ରୋସିଜର୍ ମଧ୍ୟ ଅଛି ନାହିଁ ଏସବୁ ଘଟଣା ଜାଣିଲା ପରେ ମୋତେ ଏଇ ପ୍ରଶ୍ନ ପଚାରିବାଟା ହେଉଛି ଅମୂଳକ କାହିଁକି ଏସବୁ ଘଟଣା ପରେ ଗୋଟେ ଝିଅ ନୂଆ ବାହା ହେଇଥିଲା ସେ ଗୋଟେ ପି ଏଚ୍ ଡି କରୁଛି ତା'ର ସେ କ'ଣ ହେଉଛି ତେଣୁ ଏଇ ପ୍ରଶ୍ନ ଅମୂଳକ ସେ ଡେଫିନେଟ୍ଲି ସି ଜେନି ମେଣ୍ଟାଲ୍ ପ୍ରେସର୍ ଝିଅର ଜୀବନ ପ୍ରତି ବର୍ତ୍ତମାନ ବିପଦ ରହିଛି ଆପଣ ଯେଉଁ କଥା କହୁଥିଲେ କ'ଣ ନେବେ ତା ପାଇଁ ପ୍ରୋଟେକ୍ଟ କିଛି ନାହିଁ ଆମେ ଆପ୍ରୋଚ୍ ଦି ପୋଲିସ ଫର ହର ସିକ୍ୟୁରିଟି